କୌଣସି ପର୍ବପର୍ବାଣୀ ହଉ କିମ୍ବା ମିଠା ଖାଇବାକୁ ପସନ୍ଦ କରୁଥିଲେ ଏହିଭଳି ଥରେ ଗୁଜିଆ ବା କରଞ୍ଜି ପିଠା ବନେଇବା ଟ୍ରାଏ କରନ୍ତୁ। ଆପଣ ତ ବିଭିନ୍ନ ପ୍ରକାର ପିଠା କିମ୍ବା କାକରା ଠାକୁରଙ୍କ ପାଖରେ ପ୍ରସାଦ ଭୋଗ ଲଗାଇଥିବେ, ତ ଏହିପରି ଥରେ ଗୁଜିଆ ବନେଇକି ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ବାସ୍ କିଛିଟା ଜିନିଷରେ ଏବଂ ସହଜରେ ମୁଁ ଆପଣଙ୍କୁ ଗୁଜିଆ ବନେଇବା ଶିଖେଇବି। ବାସ୍ ସୁଜି, ନଡ଼ିଆ, ଚିନିରେ ଭିତରେ ଯେଉଁ ପୁର ଦିଆ ତାହା ଗୁଜିଆ ବା କରଞ୍ଜି ପିଠାକୁ ସ୍ୱାଦ ଆହୁରି ବଢ଼େଇ ଦେଇଥାଏ। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା। ରାନୀ ଚଉଡିଆ ରୋଷେଇକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ମୁଁ ମଇଦାର ଡୋ ପାଇଁ ଗୋଟେ ବଡ଼ କଟୋରୀ ମଇଦା ନେଇଯାଇଛି। ଗ୍ରାମ ହିସାବରେ ଯଦି କହିବି 400 ଗ୍ରାମ ହବ। ଆଉ ଛୋଟ ଗୋଟେ ହାଫ୍ କଟୋରୀ ରିଫାଇନ୍ ତେଲ ନେଇଯାଇଛି। ଆଉ ଗୋଟେ ଛୋଟ ହାଫ୍ ଚାମଚ ଲୁଣ ପକାଇ ନେଇଛି। ଏଠି ରିଫାଇନ୍ ତେଲ ଆପଣ ବଡ଼ ଚାମଚରେ 3 ରୁ 4 ଚାମଚ ନେଇପାରିବେ। ଯେତିକି ମଇଦା ନେବେ ସେ ଅନୁସାରେ ରିଫାଇନ୍ ତେଲ ନେବେ। ଏଠି ମଇଦା ଆଉ ରିଫାଇନ୍ ତେଲକୁ ହାତରେ ଭଲ ଭାବରେ ମିକ୍ସ କରିବେ। 5 ରୁ 6 ମିନିଟ୍ ଯାଏ ଏମିତି ଭଲ ଭାବରେ ଘଷିକି ଭଲ ଭାବରେ ମିକ୍ସ କରିବେ, ଯେମିତିକି ମୁଁ କରୁଛି। ହାତରେ ଯେମିତି ଧରିଲେ ଗୋଟେ ମୁଠା ହେଉଥିବ। ଯେମିତି ଦେଖନ୍ତୁ ମୁଁ ହାତରେ ଗୋଟେ ଧରିକି ଦେଖାଉଛି କେମିତି ମୁଠା ହେଇଯାଉଛି। ତା ମାନେ ତେଲ ଆଉ ମଇଦା ଭଲ ଭାବରେ ମିକ୍ସ ହେଇସାରିଛି। ତାପରେ ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ହାତରେ ଭଲ ଭାବରେ ଚକଟିବି। ଏଠି ଏକାଥରକେ ପାଣି ସବୁ ଢାଳି ଦେବେନି। ଏଠି ନରମ କରିବାର ନାହିଁ, ଖାସ୍ତା ବନେଇବାର ଅଛି। ଏଠି ମଇଦା ଡୋକୁ ଟିକେ ହାର୍ଡ କରିକି ରଖିବାର ଅଛି। ଅଧିକା ନରମ କି ଅଧିକା ଟାଣ କରିବାନି। 5 ରୁ 6 ମିନିଟ୍ ଏମିତି ଚକଟିଲା ପରେ ରଖିଦେବା। ଏଠି ପୁରୀ ଭଳିଆ ଅଧିକ ନରମ କରିବାର ନାହିଁ, ବାସ୍ ଟିକେ ଟାଣ କରିବାର ଅଛି, ଯାହାଦ୍ୱାରା ଗୁଜିଆଟି ଆମର ଖାସ୍ତା ବନିବ। ତାପରେ ନେକ୍ସଟ ଷ୍ଟେପକୁ ଯିବା। ଏଠି ମୁଁ କଡ଼େଇ ବସାଇ ଦେଇଛି ସୁଜି ଭାଜିବା ପାଇଁ। ଯେହେତୁ ପୁର ପାଇଁ ଆମକୁ ସୁଜି, ନଡ଼ିଆ ଆଉ ଚିନି ଦରକାର ହବ, ସେଥିପାଇଁ ମୁଁ ହାଫ୍ ଚାମଚ ଘିଅ ନେଇଯାଉଛି ସୁଜି ଭାଜିବା ପାଇଁ। ଯଦି ଆପଣଙ୍କ ପାଖରେ ରିଫାଇନ୍ ତେଲ ଅଛି ତାହେଲେ ରିଫାଇନ୍ ତେଲ ପକାଇକି ଭାଜି ପାରିବେ। ତାପରେ ସୁଜି ମୁଁ ଏଠି ଗୋଟେ ବଡ଼ କଟୋରୀ ନେଇଯାଉଛି। ନଡ଼ିଆ ଯେତିକି ନେଇଛି ସୁଜି ମଧ୍ୟ ସେତିକି ନେଇଛି। ଏଠି ସୁଜିକୁ ଆମେ ହାଲକାକି ଭାଜିବା, ଅଧିକ ପୋଡ଼ି ଦେବାନି। ହାଲକାକି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ନେବା। ବାସ୍ ହାଲକାକି ବ୍ରାଉନ୍ କଲର୍ ଆସିବା ଯାଏ। ଦେଖନ୍ତୁ 4 ରୁ 5 ମିନିଟ୍ ଭାଜିବା ପରେ ମୋର କଲର୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ତାପରେ ସେଇ କଡ଼େଇରେ ଆମେ କ'ଣ କରିବା ନା ନଡ଼ିଆକୁ ପକାଇ ନେବା। ଯେତିକି ସୁଜି ନେଇଥିଲି ସେ ଅନୁସାରେ ସେତିକି ନଡ଼ିଆ ନେଇଛି। ନଡ଼ିଆକୁ ଏଠି ବି ଆମେ 2 ରୁ 3 ମିନିଟ୍ ହାଲକାକି ଭାଜି ନେବା, ଟିକେ କଲର୍ ଆସିବା ପାଇଁ। ହଁ, ଯଦି ଏଠି କ୍ଷୀର ଏଡ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଥମ କ'ଣ କରିବେ ନା କ୍ଷୀରକୁ ଭଲ ଭାବରେ ଫୁଟେଇ ଦେବେ। ମାନେ ଯଦି ଅଧା ଲିଟର କ୍ଷୀର ନେଇଥିବେ ନା ତାକୁ 100 ଗ୍ରାମ ପର୍ଯ୍ୟନ୍ତ କରିନେବେ, ମାନେ ରାବିଡ଼ି ଟାଇପ୍ର କରିନେବେ। ତାପରେ ନଡ଼ିଆକୁ ପକାଇ ନେବେ। କିନ୍ତୁ ମୁଁ ଏଠି କମ୍ ଜିନିଷରେ ବନଉଛି। ଯାହାଙ୍କ ପାଖରେ ଅଳ୍ପ ସାମଗ୍ରୀ ଅଛି ସେ କେମିତି ଭଲ ଗୁଜିଆ ବନେଇ ପାରିବେ ସେ ଅନୁସାରେ ମୁଁ କ୍ଷୀର ନେଇ ଏଠି ମୁଁ ହାଫ୍ ଛୋଟ କଟୋରୀ ଚିନି ନେଇଛି। ଆପଣ ଯଦି ଅଧିକ ମିଠା ଖାଉଥିବେ ତାହେଲେ ଅଧିକ ଚିନି ନେବେ। ତାପରେ ଏଠି ମୁଁ ଟିକେ ଟିକେ ପାଣି ଦେଇ ଦେଉଛି। ନଡ଼ିଆ ଚିନି ଲାଗିଯାଉଛି ତଳେ, ସେଥିପାଇଁ ଟିକେ ପାଣି ଦେଇଦେଲେ ନା ନଡ଼ିଆ ଆଉ ଚିନି ତଳେ ଲାଗିବନି। ନଡ଼ିଆ ଆଉ ଚିନିକୁ 2 ରୁ 3 ମିନିଟ୍ ଭାଜିଲା ପରେ ତାପରେ ଏଠି ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ଆପଣ ଏଠି ଏଇ ଟାଇମ୍ରେ କ'ଣ କରିବେ ନା ଇଲାଇଚି ଗୁଣ୍ଡ ହାଫ୍ ଚାମଚ ପକାଇ ପାରିବେ। ମୋ ପାଖରେ ନଥିଲା ସେଥିପାଇଁ ମୁଁ ପକାଇ ନାହିଁ। ଆଉ ଏଠି ମୁଁ ଅମୁଲ ହାଫ୍ କଟୋରୀ ନେଇଯାଇଛି। ଆପଣଙ୍କ ପାଖରେ ଯଦି କ୍ଷୀର ଅଛି, ଯେମିତି କହିଥିଲି ପ୍ରଥମେ କ୍ଷୀର ପକାଇକି ଫୁଟେଇକି କମେଇକି ତାପରେ ସବୁତକ ସୁଜି, ନଡ଼ିଆ, ଚିନିକୁ ପକାଇ ନେବେ। କିନ୍ତୁ ମୋ ପାଖରେ ନଥିଲା, ସେଇ ଟାଇମ୍ରେ ହିଁ ମୁଁ ଅମୁଲ ପକାଇ ନେଉଛି। ଆଉ ସୁଜିକୁ ମଧ୍ୟ ଏଇ ଟାଇମ୍ରେ ହିଁ ପକାଇ ନେଉଛି। ସୁଜିକି ମଧ୍ୟ 3 ରୁ 4 ମିନିଟ୍ ଏମିତି ଭାଜି ନେବା। ଆଉ ଟିକେ ଟିକେ ପାଣି ପକାଇକି ଭାଜିବା, କାହିଁକି ନା ସୁଜି ଏଠି ଶୁଖିଲା ଅଛି। ପାଣି ପକାଇଲେ କ'ଣ ହେବ ନା ସୁଜି ଟିକେ ଫୁଲିଯିବ, ପୁର ଭଲ ବନିବ। ଆଉ ଏଠି ଯେତେବେଳେ ଟିକେ ଟିକେ ଶୁଖିଯିବ ନା ସେତେବେଳେ ଟିକେ ଟିକେ ପାଣି ପକାଇକି 3 ରୁ 4 ମିନିଟ୍ ଏମିତି ଭାଜି ନେବେ। ଦେଖନ୍ତୁ ଯେମିତି ମୋର ଟିକେ ଶୁଖି ଯାଇଥିଲା, ସେଥିପାଇଁ ମୁଁ ଟିକେ ଟିକେ ପାଣି ପକାଇ ନେଉଛି। ପୁରା ଏଠି ପ୍ରପର ରେଡ଼ି ହେଇଗଲାଣି। ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଆମେ ଗୁଜିଆ ପାଇଁ ଏଠି ପୋରି ବନେଇବା। ଯେମିତି ଛୋଟ ଛୋଟ ପୋରି ବନାଉଛନ୍ତି ସେମିତି ଟିକେ ବଡ଼ କରିବେ, ମାନେ ରୁଟି ଭଳିଆ କରିବେନି। ରୁଟିଠୁ ଟିକେ ଛୋଟ, ପୋରିଠୁ ଟିକେ ବଡ଼। ଯେତିକି ସାଇଜ୍ର ମୁଁ ନେଇଛି ସେ ଅନୁସାରେ ନେବେ। ତାପରେ ଏଠି ମଇଦାର ଗୁଣ୍ଡକୁ ଟିକେ ଟିକେ ପକାଇକି ତାକୁ ଭଲ ଭାବରେ ପୁରୀ ଭଳିଆ ବେଲିବେ। ପୁରା ଟିକେ ଲମ୍ବା ରଖିବେ ଆଉ ଗୋଲ ରଖିବେ। ବେଶୀ ମୋଟା କି ବେଶୀ ପତଳା କରିବେନି, ପୁରା ମିଡ଼ିୟମ୍ କରିକି ରଖିବେ। ଯେମିତି ଦେଖନ୍ତୁ ଯେମିତି ସାଇଜ୍ରେ ମୋର ଅଛି, ପୁରା ମିଡ଼ିୟମ୍ ଭଳିଆ ଅଛି, ନା ପତଳା ନା ମୋଟା। ଏଇଭଳି ପରି ମୁଁ ସବୁତକ ଏଇ ଥାଳିରେ ଟିକେ ଗୁଣ୍ଡ ପକାଇକି ରଖିଦେବି। ଯଦି ଆପଣ ଗୋଟେ ଗୋଟେ କରିକି ବନେଇକି କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଠି
ଆପଣ ଗୋଟେ ଗୋଟେ ମଧ୍ୟ କରିପାରିବେ କିନ୍ତୁ ଇଜି ହେବ ଏମିତି ସବୁ ପୁରୀ ବନେଇକି ରଖିନେବେ ତାପରେ ପୁର ଦେଇକି ଏକାଥରକେ ବନେଇବେ। ଦେଖନ୍ତୁ ଆଉ ଗୋଟେ ପୁରୀ ବନେଇକି ଦେଖୁଛି ଏତିକି ସାଇଜରେ ରଖିଛି ଯେଉଁ ଗୁଜିଆ ଫ୍ରେମ୍ ନେବି ତାହା ତା ସହିତ ଫିଟ୍ ହେବ। ଏଠି ପୁରକୁ ଗୋଟେ ସାଇଡ଼ରେ ରଖିଛି ଦେଖନ୍ତୁ ସବୁତକ ପୁରୀ ମୁଁ ବେଲି ଦେଇଛି। ତାପରେ ଏମିତି ଗୋଟେ ଗୁଜିଆ ଫ୍ରେମ୍ ନେଇଛି ଆପଣ ପାଖରେ ଯଦି ଏମିତି ଗୁଜିଆ ଫ୍ରେମ୍ ଅଛି ତାହେଲେ ଭଲ କଥା ଯଦି ନାହିଁ ତାହେଲେ ଚାରି ପାଖରେ ପାଣି ମାରିକି ଆପଣ ହାତରେ ମଧ୍ୟ କରିପାରିବେ। ମାର୍କେଟରୁ ଏ ଗୁଜିଆ ଫ୍ରେମ୍ ମିଳୁଛି କମ୍ ଦାମରେ 30ରୁ 40 ଟଙ୍କାରେ ହେବ ଆପଣ ନେଇ ଆସିପାରିବେ। ଦେଖନ୍ତୁ ଫ୍ରେମ୍ ଭିତରେ ରଖିକି ଯେମିତି ମୁଁ ବନଉଛି ପୁର ପୁରା ଭଲସେ ଦେବେ କମ୍ ଦେବେନି ପ୍ରପର ପୁର ମଝିରେ ଦେବେ ସାଇଡ୍କି ଯେମିତି ନ ଆସିବେ ଆଉ ଏଇ ଗୁଜିଆ ଫ୍ରେମ୍କୁ ଭଲ ଭାବରେ ପ୍ରେସ୍ କରିକି ଚାପିକି ରଖିବେ ଯେମିତି ଡିଜାଇନଟା ଭଲ ଭାବରେ ବନିବ। ଆଉ ଗୋଟେ ବନେଇକି ମୁଁ ଦେଖୁଛି ଦେଖନ୍ତୁ ମଝିରେ ଏମିତି ଗାତରକ କରିନେବେ ତାପରେ ତାକୁ ଭଲ ଭାବରେ ପୁର ଦେଇଦେବେ ପୁରା ମଝି ସାଇଜରେ ଦେଖନ୍ତୁ ମୁଁ ଦେଇଛି ସାଇଡ୍ରେ ଟୋଟାଲ ଦେବେନି ନହେଲେ ପୁରା ବାହାରିଯିବ ଆଉ ଚାରି ପାଖରୁ ଭଲ ଭାବରେ ପ୍ରେସ୍ କରିକି ଚାପି ନେବେ। ଦେଖନ୍ତୁ ଏମିତି ଡିଜାଇନ କରି ନେଇଛି ସବୁତକ ଗୁଜିଆ ଆମର ଡିଜାଇନ ବନି ଯାଇଛି। ଡିଜାଇନର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣ ପାଖରେ ଡିଜାଇନ ଫ୍ରେମ୍ ନାହିଁ ତାହେଲେ ହାତରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ଡିଜାଇନ ଦେଇପାରିବେ। ତାପରେ ଏଠି ମୁଁ ତେଲ ଦେଖନ୍ତୁ ଗରମ କରିକି ରଖି ନେଇଥିଲି ମିଡ଼ିୟମ ଫ୍ଲେମ୍ରେ ଗରମ କରିଥିଲି ଅଧିକ ହାଇ କରିବେନି ମିଡ଼ିୟମ ଫ୍ଲେମ୍ରେ ଗରମ କରିକି ତାପରେ କ'ଣ କରିବେ ନା ଲୁ କରିନେବେ। ଲୁ କରିକି ହିଁ ଆପଣ ଏମିତି ଗୋଟେ ଗୋଟେ ଗୁଜିଆ ପକେଇ ନେବେ। ହାଇ କରିକି ପକେଇଲେ କ'ଣ ହେବ ନା ଉପରେ ପୋଡ଼ିଯିବ ଭିତରେ ଭଲ ହେବନି। ସବୁ ଗୁଜିଆକୁ ଏମିତି ମୁଁ ପକେଇ ନେଉଛି ଯେତିକି ଆପଣଙ୍କ କଡ଼େଇରେ ଧରିବ ସେତିକି ପକେଇବେ। ମୁଁ ହାଫ୍ କରି ପକେଇଛି ଯେତିକି ଗୁଜିଆ କରିଥିଲି ଅଧା ଆଡ଼ି ପକେଇଛି। ଦେଖନ୍ତୁ ଏଠି ଗୋଟେ ସାଇଡ୍ ହେଲା ପରେ ଭଲ ଭାବରେ ଆଉ ଗୋଟେ ସାଇଡ୍ ଆପଣ ଓଲଟେଇ ଦେବେ। ଏଠି ବେଶୀ ସମୟ ଲାଗିବନି ବାସ୍ ଗୋଟେ ପଟ ହେବା ପାଇଁ 2 ମିନିଟ୍ ଲାଗିବ ଆଉ ଗୋଟେ ପଟ ହେବା ପାଇଁ ମିନିମମ୍ ସେ 2 ମିନିଟ୍ ଲାଗିବ। ଟୋଟାଲି ଆମକୁ 4ରୁ 5 ମିନିଟ୍ ଲାଗିବ ଗୁଜିଆ ଛାଣିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି ଆମ ଗୁଜିଆ ଆଉ ଯେଉଁ ପଟେ ହେଇଯାଇଛି ନା ଆପଣ ଦେଖିକି ଟିକେ ଓଲଟ ପାଲଟ କରୁଥିବେ ରେଡ୍ ବ୍ରାଉନ୍ ଆସିବା ଯାଏ ଅଧିକ ପୋଡ଼ି ଦେବେନି କି କଞ୍ଚା ରଖିବେନି। ଦେଖନ୍ତୁ ଗୋଟେ ପଟ ହେଇସାରିଲା ପରେ ମୁଁ ଆଉ ଗୋଟେ ପଟ କେମିତି ଓଲଟ ପାଲଟ କରି ନେଉଛି ଗୁଜିଆ ଆମର ପ୍ରପର କଲର୍ ଆସିଗଲାଣି। ଏବେ ମୁଁ ତାକୁ ଛାଣି ନେବି ଗୋଟେ ଜାଗାକୁ କାଢ଼ି ନେବା। ତେଲ ଏଠି ଅଧିକ ଟାଣିବନି ଦେଖନ୍ତୁ ମୁଁ ଯେତିକି ତେଲ ନେଇଥିଲି ଗୁଜିଆ ବାସ୍ ହାଲକାକି ହିଁ ତେଲ ଟାଣେ ଏଠି ଅଧିକ ତେଲ ସୁକ୍ କରେନି। ଆଉ ଯେଉଁ ବାକି ଗୁଜିଆ ଥିଲା ସେମ୍ ପ୍ରୋସେସରେ ହିଁ ଏଠି ଛାଣି ନେବା। ଯଦି ଆପଣଙ୍କ ତେଲ ଟିକେ ଥଣ୍ଡା ହେଇଥିବ ମିଡ଼ିୟମ ଫ୍ଲେମ୍ରେ ଗରମ କରିନେବେ ତାପରେ ଲୁ କରିକି ଏମିତି ହିଁ ଛାଣି ନେବେ ଯେମିତିକି ଗୋଟା ପଟ ହେଇସାରିଲା ପରେ ଆଉ ଗୋଟେ ପଟ ଏମିତି ଓଲଟ ପାଲଟ କରିକି ଭଲ ଭାବରେ ଛାଣି ନେବେ କଲର୍ ଆସିବା ପର୍ଯ୍ୟନ୍ତ। ଏହି ଗୁଜିଆ ବନେଇବା ଦେଖନ୍ତୁ କେତେ ସହଜ କମ୍ ଜିନିଷରେ ଏତେ ଟେଷ୍ଟି ଗୁଜିଆ ବନିଯାଇଛି। ଉପରେ କ୍ରିସ୍ପି ଆଉ ଭିତରେ ପୁର ଦିଆ ନରମ ଖାଇବାକୁ ବହୁତ ଭଲ ଲାଗେ। ଏହି ଉପାୟରେ ଆପଣ ଯଦି ଗୁଜିଆ ବନେଇବେ ଆପଣ ପରଫେକ୍ଟ ବନିବ। ଏମିତି ଉପାୟରେ ଆପଣ ବନାନ୍ତୁ ନିହାତି ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ କୁହନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହିଲି ଜୟ ଜଗନ୍ନାଥ।